ମାଙ୍କଡ଼ ଓ କୁମ୍ଭୀରର ଦୁଇ ସାଙ୍ଗ। ବହୁ ବର୍ଷ ପୂର୍ବେ ଏକ ଘନ ସବୁଜ ଜଙ୍ଗଲ ଥିଲା। ସେହି ଜଙ୍ଗଲ ମଝି ଦେଇ ଏକ ସ୍ୱଚ୍ଛ ଓ ପ୍ରଶସ୍ତ ନଦୀ ବହୁଥିଲା। ନଦୀର ଦୁଇ ପାର୍ଶ୍ୱରେ ଥିଲା ବିଶାଳ ବଟ, ଆମ୍ବ, ଜାମୁ ଓ କଦମ୍ବ ଗଛ। ସକାଳେ ପକ୍ଷୀମାନଙ୍କର କୁହୁ କୁହୁ ଧ୍ୱନିରେ ସମଗ୍ର ଜଙ୍ଗଲ ମୁଖରିତ ହୋଇଯାଉଥିଲା। ହରିଣମାନେ ଦଳ ବାନ୍ଧି ଘାସ ଖାଉଥିଲେ। ମୟୂରମାନେ ନାଚୁଥିଲେ। ଠେକୁଆମାନେ ଏପଟ ସେପଟ ଦୌଡ଼ୁଥିଲେ। ସେହି ନଦୀ କୂଳରେ ଥିବା ଏକ ବିରାଟ ଜାମୁ ଗଛରେ ରହୁଥିଲା ଏକ ଚତୁର, ଦୟାଳୁ ଓ ହସମୁଖିଆ ମାଙ୍କଡ଼। ତାର ନାମ ଥିଲା ମଧୁ। ସେ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ନମସ୍କାର କରି ଗଛର ଡାଳରୁ ଡାଳକୁ ଡେଉଁଥିଲା। ପାଚିଲା ଜାମୁ ଖାଉଥିଲା ଏବଂ ଛୋଟ ପକ୍ଷୀମାନଙ୍କୁ ମଧ୍ୟ ଫଳ ବାଣ୍ଟି ଦେଉଥିଲା। ତେଣୁ ସମସ୍ତେ ତାକୁ ଭଲ ପାଉଥିଲେ। ସେହି ନଦୀରେ ରହୁଥିଲା ଗୋଟିଏ କୁମ୍ଭୀର। ତାର ନାମ ଥିଲା କାଳିଆ। କାଳିଆ ଦେଖିବାକୁ ଭୟଙ୍କର ଥିଲେ ମଧ୍ୟ ତାର ମନ ଶାନ୍ତ ଥିଲା। ସେ ଅକାରଣରେ କାହାକୁ କେବେ କ୍ଷତି କରୁନଥିଲା। ଦିନେ କାଳିଆ ନଦୀ କୂଳକୁ ଆସି ବିଶ୍ରାମ କରୁଥିଲା। ସେତେବେଳେ ମଧୁ ଗଛ ଉପରୁ ତାକୁ ଦେଖିଲା। ମଧୁ ପଚାରିଲା, ବନ୍ଧୁ, ତୁମେ ବହୁତ କ୍ଳାନ୍ତ ଲାଗୁଛ। ଏହି ମିଠା ଜାମୁ ଖାଇ ଦେଖ। ମଧୁ କିଛି ପାଚିଲା ଜାମୁ ତଳକୁ ପକାଇଦେଲା। କାଳିଆ ସେଗୁଡ଼ିକୁ ଖାଇ ବହୁତ ଖୁସି ହେଲା। ସେ କହିଲା, ଏତେ ମିଠା ଫଳ ମୁଁ ଜୀବନରେ କେବେ ଖାଇନଥିଲି। ତୁମେ ସତରେ ବହୁତ ଭଲ। ସେହି ଦିନଠାରୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ଆରମ୍ଭ ହେଲା। ପ୍ରତିଦିନ କାଳିଆ ନଦୀ କୂଳକୁ ଆସୁଥିଲା। ମଧୁ ତାକୁ ଜାମୁ ଖାଇବାକୁ ଦେଉଥିଲା। ତାହା ବଦଳରେ କାଳିଆ ତାକୁ ନଦୀର ଗଭୀରତା, ମାଛମାନଙ୍କ ଖେଳ ଓ ଜଳ ତଳର ଅଦ୍ଭୁତ ଦୃଶ୍ୟ ବିଷୟରେ କହୁଥିଲା। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେମାନେ ହସି ହସି ଦିନ କାଟୁଥିଲେ। ଦିନେ ଭୟଙ୍କର ଝଡ଼ ଆସିଲା। ଜୋର ପବନରେ ଅନେକ ପକ୍ଷୀର ବସା ଭାଙ୍ଗିଗଲା। ଛୋଟ ଛୋଟ ପକ୍ଷୀ ଛୁଆମାନେ ଭୟରେ କାନ୍ଦୁଥିଲେ। ମଧୁ ଗଛ ଉପରକୁ ଚଢ଼ି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଲା। କାଳିଆ ମଧ୍ୟ ନଦୀରେ ଭାସୁଥିବା ଡାଳଗୁଡ଼ିକୁ ଠେଲି ଦୂରକୁ ନେଉଥିଲା, ଯାହାଦ୍ୱାରା କାହାରି କ୍ଷତି ନ ହେଉ। ସେହି ଦିନଠାରୁ ଜଙ୍ଗଲର ସମସ୍ତ ପଶୁପକ୍ଷୀ ସେମାନଙ୍କ ବନ୍ଧୁତ୍ୱର ପ୍ରଶଂସା କରିବାକୁ ଲାଗିଲେ। କାଳିଆ ପ୍ରତିଦିନ କିଛି ଜାମୁ ନିଜ ଘରକୁ ନେଇଯାଉଥିଲା। ତାର ସ୍ତ୍ରୀ ମଧ୍ୟ ସେହି ଫଳ ଖାଇ ବହୁତ ଖୁସି ହେଉଥିଲା।
କିନ୍ତୁ ଦିନେ ତାର ସ୍ତ୍ରୀ ମନରେ ଲୋଭ ଜାଗି ଉଠିଲା। ଆଉ ସେ ଯାଇ କାଳିଆକୁ କହିଲା, ଯେଉଁ ମାଙ୍କଡ଼ ପ୍ରତିଦିନ ଏତେ ମିଠା ଜାମୁ ଖାଉଛି ତାର ହୃଦୟ ନିଶ୍ଚୟ ବହୁତ ମିଠା ହୋଇଥିବ। ମୁଁ ସେହି ହୃଦୟ ଖାଇବାକୁ ଚାହୁଁଛି। କାଳିଆ ତାର ସ୍ତ୍ରୀ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲା, ତୁ ପାଗଳୀ ହୋଇଗଲୁଣି କି? ସେ ମୋର ସବୁଠାରୁ ପ୍ରିୟ ବନ୍ଧୁ। ମୁଁ କେବେ ତାକୁ ଧୋକା ଦେଇପାରିବି ନାହିଁ। କିନ୍ତୁ ତାର ସ୍ତ୍ରୀ କିଛି ଶୁଣିଲା ନାହିଁ। ସେ ବାରମ୍ବାର ଜିଦ୍ କରିବାକୁ ଲାଗିଲା। ଅନେକ ଦିନ ଧରି ସେ ରାଗ କରି ରହିଲା। ଶେଷରେ କାଳିଆ ଦୁଃଖୀ ମନରେ ମଧୁକୁ ଘରକୁ ଡାକିବାକୁ ନିଷ୍ପତ୍ତି ନେଲା। ପରଦିନ ସେ ନଦୀ କୂଳରେ ଯାଇ ପହଞ୍ଚିଲା। ଆଉ ମଧୁକୁ କହିଲା, ବନ୍ଧୁ, ଆଜି ମୋ ଘରକୁ ଚାଲ। ମୋ ସ୍ତ୍ରୀ ତୁମ ପାଇଁ ବିଶେଷ ଭୋଜନ ପ୍ରସ୍ତୁତ କରିଛି। ମଧୁ ଏହି କଥା ଶୁଣି ବହୁତ ଖୁସି ହେଲା। ମଧୁ ଯିବା ପାଇଁ ରାଜି ହୋଇଗଲା। ସେ କାଳିଆର ପିଠି ଉପରେ ବସି ନଦୀ ପାର ହେବାକୁ ଲାଗିଲା। ଯେମିତି ନଦୀର ମଝିରେ ପହଞ୍ଚିଛି, କାଳିଆର ମନ ଭାରି ହୋଇଗଲା। କାଳିଆ କହିଲା, ମଧୁ, ମୋର ସ୍ତ୍ରୀ ତୁମର ହୃଦୟ ଖାଇବାକୁ ମନ କରିଛି। ଯେମିତି ଏହି କଥା ମଧୁ ଶୁଣିଛି, ଭୟରେ କମ୍ପିବାକୁ ଲାଗିଲା। ମଧୁ କିଛି ସମୟ ଚୁପ୍ ରହିଲା। ତାପରେ ସେ ବୁଦ୍ଧି ଖଟାଇ କହିଲା, ହାୟ ବନ୍ଧୁ, ତୁମେ ଆଗରୁ କହିଥାନ୍ତ ଯଦି ମୁଁ ମୋର ହୃଦୟକୁ ନେଇକି ଆସିଥାନ୍ତି। ହେଲେ ମୋର ହୃଦୟ ତ ରହିଲା ଗଛର କୋରଡ଼ ଭିତରେ। ଚାଲ, ପ୍ରଥମେ ମୋତେ ଜାମୁ ଗଛ ପାଖକୁ ନେଇ ଚାଲ। ତାପରେ ମୁଁ ସେଠାକୁ ଯାଇ ଗଛର କୋରଡ଼ରୁ ହୃଦୟ ଆଣି ଆସିବି। ମଧୁ କଥାକୁ କାଳିଆ ସତ ବୋଲି ବିଶ୍ୱାସ କରି ପୁଣି ନଦୀ କୂଳକୁ ଫେରି ଆସିଲା। ଯେମିତି ନଦୀ କୂଳ ଗଛ ପାଖକୁ ପହଞ୍ଚିବା ମାତ୍ରେ ମଧୁ ଗୋଟିଏ ବଡ଼ ଡିଆ ମାରି ଉଚ୍ଚ ଡାଳ ଉପରେ ଚଢ଼ିଗଲା। ଗଛ ଡାଳରେ ବସି ସେ ହସି ହସି କହିଲା, ବନ୍ଧୁ, କେହି କେବେ ନିଜ ହୃଦୟକୁ ଶରୀରରୁ ବାହାର କରି ରଖେ କି? ତୁମେ ତମ ଲୋଭ ପାଇଁ ଆମର ବନ୍ଧୁତ୍ୱକୁ ଭୁଲିଗଲ। ଆଜି ମୋ ବୁଦ୍ଧି ମୋତେ ବଞ୍ଚାଇ ଦେଲା। ଏହି କଥା ଶୁଣି କାଳିଆ ଲଜ୍ଜାରେ ମୁଣ୍ଡ ନୁଆଇଁ ଦେଲା। ତାର ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲା, ମଧୁ, ମୁଁ ବଡ଼ ଭୁଲ କରିଛି। ତୁମେ ଯଦି ମୋତେ କ୍ଷମା ନ କର, ମୁଁ ଜୀବନ ସାରା ଏହି ଭୁଲ ପାଇଁ ଅନୁତାପ କରିବି। ମଧୁ ଶାନ୍ତ ସ୍ୱରରେ କହିଲା, କ୍ଷମା କରିବା ସହଜ, କିନ୍ତୁ ଭାଙ୍ଗି ଯାଇଥିବା ବିଶ୍ୱାସକୁ ପୁଣି ଫେରାଇବା କଷ୍ଟକର। ଆଗାମୀ ଜୀବନରେ କେବେ ଲୋଭ ପାଇଁ କାହାର ବିଶ୍ୱାସ ଭାଙ୍ଗିବ ନାହିଁ।
ସେହି ଦିନଠାରୁ କାଳିଆ ସତରେ ବଦଳିଗଲା। ସେ ଆଉ କେବେ କାହା ସହ ବିଶ୍ୱାସଘାତକ କଲା ନାହିଁ। ମଧୁ ମଧ୍ୟ ଜଙ୍ଗଲର ସମସ୍ତ ପଶୁ ପକ୍ଷୀଙ୍କୁ ଏହି ଘଟଣା କହି ଶିଖାଇଲା ଯେ ସତ୍ୟ ବନ୍ଧୁତ୍ୱର ଭିତ୍ତି ହେଉଛି ବିଶ୍ୱାସ ଏବଂ ବୁଦ୍ଧି ହେଉଛି ବିପଦର ସବୁଠାରୁ ବଡ଼ ଅସ୍ତ୍ର। ଏହି କାହାଣୀ ଆମକୁ ଶିଖାଏ ଯେ ସତ୍ୟ ବନ୍ଧୁତ୍ୱ ବିଶ୍ୱାସ, ସତ୍ୟତା ଓ ନିଷ୍ଠା ଉପରେ ଗଢ଼ି ଉଠେ। ଯେଉଁ ବନ୍ଧୁ ଆମ ଉପରେ ବିଶ୍ୱାସ କରେ ତାଙ୍କ ସହ କେବେ ବିଶ୍ୱାସଘାତକ କରିବା ଉଚିତ ନୁହେଁ। ଲୋଭ ଓ ସ୍ୱାର୍ଥ ମଣିଷର ବିବେକକୁ ନଷ୍ଟ କରିଦିଏ ଏବଂ ଭଲ ସମ୍ପର୍କକୁ ଭାଙ୍ଗିଦିଏ। ବିପଦ ସମୟରେ ଧୈର୍ଯ୍ୟ, ସାହସ ଓ ବୁଦ୍ଧିମତ୍ତା ହିଁ ଆମର ସବୁଠାରୁ ବଡ଼ ଶକ୍ତି। ଘାବୁରି ନ ଯାଇ ଶାନ୍ତ ମନରେ ଚିନ୍ତା କଲେ ବଡ଼ରୁ ବଡ଼ ବିପଦରୁ ମଧ୍ୟ ମୁକ୍ତି ମିଳିପାରେ। ସେଥିପାଇଁ ଆମେ ସବୁବେଳେ ସତ୍ୟବାଦୀ, ବିଶ୍ୱସ୍ତ ଓ ଦୟାଳୁ ହେବା ଉଚିତ। କାହାର ବିଶ୍ୱାସ ଭାଙ୍ଗିବା ପରିବର୍ତ୍ତେ ତାହାକୁ ସମ୍ମାନ କରିବା ଉଚିତ। କାରଣ ଧନ ସମ୍ପତ୍ତି ଠାରୁ ବଡ଼ ସମ୍ପଦ ହେଉଛି ସତ୍ୟ ବନ୍ଧୁତ୍ୱ ଓ ଭଲ ଚରିତ୍ର। ଧନ୍ୟବାଦ।